ସ୍ୱାଗତମ୍ ପିଲାମାନେ, ଅଷ୍ଟମ ଶ୍ରେଣୀର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ତୁମର ସାହିତ୍ୟିକା ପୁସ୍ତକରୁ ରୋଗୀ ସେବା ପ୍ରବନ୍ଧଟି ପଢ଼ୁଥିଲେ। ସେଇ ପ୍ରବନ୍ଧଟିର ଯେତିକି ଅଂଶ ଆମେ ଆଲୋଚନା କରିଥିଲେ, ସେଥିରୁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ଦେବ। କହିଲ ଦେଖି ପିଲାମାନେ, ରୋଗୀ ସେବା ପ୍ରବନ୍ଧଟି କିଏ ଲେଖିଥିଲେ? ହଁ ପିଲାମାନେ, ରୋଗୀ ସେବା ପ୍ରବନ୍ଧଟିକୁ ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି। ଆଚ୍ଛା କହିଲ ଦେଖି, ଉଦୟନାଥ ଷଡ଼ଙ୍ଗୀଙ୍କ ଘର କେଉଁଠି? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉଦୟନାଥ ଷଡ଼ଙ୍ଗୀ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଉଦୟନାଥ ଷଡ଼ଙ୍ଗୀଙ୍କର କେଉଁ ସବୁ ରଚନା ଅଧିକ ଜନପ୍ରିୟ ହୋଇପାରିଥିଲା? କହିଲ ଦେଖି। ହଁ ପିଲାମାନେ, ଉଦୟନାଥ ଷଡ଼ଙ୍ଗୀଙ୍କର ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ଲୋକପ୍ରିୟ ହୋଇଥିଲା। ଏଥିସହିତ ସେ ଅନୁବାଦ ସାହିତ୍ୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କର ଲୋକପ୍ରିୟ ରଚନା ଗୁଡ଼ିକ ମଧ୍ୟରେ ଚକାଚକା ଭଉଁରୀ, ଟୁକୁ ମୁସି, ଆଦିବାସୀ କଥା, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ପରୀ ରାଇଜ, ଏମାନଙ୍କୁ ଜାଣି ରଖ, କଥା କବିତା, ତେଲ ଲୁଣର ସଂସାର, ବିଚିତ୍ର ପଶୁ, ଜଳଜନ୍ତୁ ସିରିଜ୍ ଇତ୍ୟାଦି ଲୋକପ୍ରିୟ ହୋଇପାରିଥିଲା। ତାଙ୍କର ଅନୁବାଦ ଉପନ୍ୟାସ ଟମକକାଙ୍କ କୁଟୀର ମଧ୍ୟ ବହୁତ ଲୋକପ୍ରିୟ ହୋଇପାରିଥିଲା। ଆଚ୍ଛା ପିଲାମାନେ, ରୋଗୀ ସେବା ପ୍ରବନ୍ଧର ଯେତିକି ଅଂଶ ଆମେ ଆଲୋଚନା କରିଥିଲେ, କ'ଣ ସବୁ ଆଲୋଚନା କରିଥିଲେ ମନେ ଅଛି କି ନାହିଁ? ଅଧା ଅଂଶରେ ଆମେ ଆଲୋଚନା କରିଥିଲେ ଯେ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପାଙ୍କର କିପରି ସେବା କରିଥିଲେ। ଯେତେବେଳେ ସେ ଚାଟଶାଳୀର ଛାତ୍ର ଥିଲେ, ସେତେବେଳେ ସେ ତାଙ୍କ ବାପାଙ୍କର ସେବା ପ୍ରଥମେ କରିଥିଲେ। ଯେଉଁଦିନ କି ଚାଟଶାଳୀରୁ ଫେରି ସେ ଦେଖିଥିଲେ ତାଙ୍କ ବାପାଙ୍କର ଗୋଡ଼ କାଚ ପଶି ଖଣ୍ଡିଆ ହେଇଯାଇଥିଲା, ରକ୍ତ ବାହାରୁଥିଲା। ସେ ସଙ୍ଗେ ସଙ୍ଗେ କ'ଣ କରିଥିଲେ? ତାଙ୍କର ସେ ଯେଉଁ ଖଣ୍ଡିଆ ଜାଗାରେ ଗାମୁଛାକୁ ଚଉତି ପଟି ବାନ୍ଧି ଦେଇଥିଲେ। ତାପରେ ତାଙ୍କୁ ବୈଦ୍ୟଙ୍କ ପାଖରୁ ଔଷଧ ଆଣି ଲଗାଇ ଦେଇଥିଲେ। ପ୍ରତିଦିନ ବାପାଙ୍କର ଗୋଡ଼, ତାଙ୍କର ପିଠି, ଅଣ୍ଟା ଏସବୁ ଟିକେ ଘଷି ଦେଉଥିଲେ। ଏପରିକି ତାଙ୍କ ବାପା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ, ଶେଷ ସମୟରେ ମଧ୍ୟ ତାଙ୍କ ପାଖରେ ଜଗି ରହି ସେ ସେବା କରିଥିଲେ। ତାଙ୍କ ବାପାଙ୍କର ଗ୍ରହଣୀ ଝାଡ଼ା ଲାଗି ରହିଥିଲା, ବିଛଣାରେ ଝାଡ଼ା ହେଇଯାଉଥିଲା। ତେଣୁ ଲେଖକ ଗୋଟେ ପରିଷ୍କାର ବିଛଣା କରି ତାଙ୍କୁ ଉଠାଇ ନେଉଥିଲେ, ଅନ୍ୟ ବିଛଣାରେ ଶୁଆଇ ଦେଇ ଅପରିଷ୍କାର ବିଛଣାକୁ ସଫା କରିଦେଉଥିଲେ। ପ୍ରତ୍ୟେକ ଦିନ ସେବା କରିବା ଭିତରେ ଯେତେବେଳେ ତାଙ୍କ ବାପାଙ୍କର ପୁରା ଶେଷ ସମୟ ଆସିଯାଇଥିଲା, ତା ବାପାଙ୍କର ଯେଉଁ କରୁଣ ଚାହାଣୀ, ତାକୁ ସେ କହିଥିଲେ ଯେ ସେତେବେଳେ ଯଦି ମୁଁ ଜଣେ ଚିତ୍ରକର ହେଇଥାନ୍ତି, ତାହେଲେ ଗୋଟେ ସୁନ୍ଦର ଚିତ୍ର ଆଙ୍କି ଦେଖାଇ ଦେଇପାରିଥାନ୍ତି। ତାଙ୍କ ବାପାଙ୍କର ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ରହିଥିଲା, ତାଙ୍କ ପ୍ରତି ଯେଉଁ ଆଶିଷ ରହିଥିଲା, ଯେଉଁ ଶ୍ରଦ୍ଧା ରହିଥିଲା, ତାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ବାପାଙ୍କର ସେବା କରିବା ପରେ ଆମେ ଆଜି ପଢ଼ିବା ସେ ତାଙ୍କର ବୋଉଙ୍କର କିପରି ସେବା କରିଥିଲେ, ରୋଗୀ ସେବାକୁ ସେ କିପରି ଜୀବନ ବ୍ରତ କରିନେଇଥିଲେ ଏବଂ କିପରି ସେ ସେଥିରୁ ସେ ଆନନ୍ଦ ପାଉଥିଲେ, ତାଙ୍କର ସେ ଅନୁଭୂତିକୁ ସେ ବର୍ଣ୍ଣନା କରୁଛନ୍ତି। ଆମେ ଆଜି ଦ୍ୱିତୀୟ ଅଂଶଟି ପଢ଼ିବା। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମର ଭିଡ଼। ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଅଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୋ ପାଖରେ ବସି ପିଠି ଆଉଁସି ଦେଉଅଛି। ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ୍ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି। ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗିପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ପୁଣି ଅବସ୍ଥା ଖରାପ ହୋଇଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା। ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି, ଆଖି ବୁଜି ହୋଇଗଲା, ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତା'ର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ପିଲାମାନେ, ଏଇ ଦ୍ୱିତୀୟ ଅଂଶଟିକୁ ଆମେ ଆଲୋଚନା କରିବା। ବାପାଙ୍କ ସେବା ପରେ ଲେଖକଙ୍କୁ ପୁଣି ତାଙ୍କ ବୋଉଙ୍କର ସେବା ମଧ୍ୟ କରିବାକୁ ପଡ଼ିଥିଲା। ବାପାଙ୍କର କିପରି ସେବା କରିଥିଲେ ବର୍ଣ୍ଣନା କରୁ କରୁ ସେ କହିଛନ୍ତି ଯେ ଏହି ସମୟରେ ମୋର ବୋଉ କଥା ବି ମନେ ପଡ଼ିଯାଉଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ମୁଁ ମା ଛେଉଣ୍ଡ ହୋଇଥିଲି। ମା ଛେଉଣ୍ଡ ହେବା କହିଲେ କ'ଣ ବୁଝିପାରୁଛ କି ନାହିଁ ପିଲାମାନେ? ତାଙ୍କର ମାତୃବିୟୋଗ ମଧ୍ୟ ଘଟିଥିଲା। ତାଙ୍କର ମାଆଙ୍କର ଯେତେବେଳେ, ତାଙ୍କ ବୋଉଙ୍କର ଯେତେବେଳେ ମଧ୍ୟ ଶେଷ ସମୟ, ଯେତେବେଳେ ତାଙ୍କ ସେ ମୃତ୍ୟୁ ଶଯ୍ୟାରେ, ସେତେବେଳେ ମଧ୍ୟ ସେ ତାଙ୍କ ପାଖରେ ରହି ସେବା କରିଥିଲେ। କିପରି କରିଥିଲେ, ଟିକେ ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ତାଙ୍କର ମାଆଙ୍କର ମୃତ୍ୟୁ ହେଲା, ସେତେବେଳକୁ ସେ ପାଠପଢ଼ା ଛାଡ଼ି ଚାକିରି କଲେଣି। ଦତ୍ତ ପ୍ରେସ୍ରେ ଚାକିରି କରିଥିଲେ। 2-3 ମାସରେ ଥରେ ଗାଁକୁ ଯାଆନ୍ତି, 2-3 ଦିନ ମାତ୍ର ରହନ୍ତି, ପୁଣି କାର୍ଯ୍ୟକ୍ଷେତ୍ରକୁ ଫେରି ଆସନ୍ତି, ଚାକିରି କ୍ଷେତ୍ରକୁ ପୁଣି ଫେରି ଆସନ୍ତି। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମନେ ମନେ ଭାବନ୍ତି, ଚାକିରି ଜାଗା, ନଗଲେ ପ୍ରେସ୍ କାମରେ ଅସୁବିଧା ହେବ। ମାସକ ଆଗରୁ ଘରୁ ଫେରିଥାଏ, ତଥାପି କେଜାଣି କାହିଁକି ପୁଣି ଘରକୁ ଯିବାକୁ ମନ ହେଲା। ଏଇ ପ୍ରେସ୍ କାମ ଭିତରେ ଥରେ ସେ ଘରୁ ଆସିକି ଯାଇଥାନ୍ତି, ତଥାପି ତାଙ୍କର ଘରକୁ ଆସିବାକୁ ମନ ହେଲା। ତୁମକୁ ବେଳେବେଳେ ମନ ଗୁଡ଼େଇ ହୁଏନି ପିଲା? ସେମିତି ତାଙ୍କର ମଧ୍ୟ ମନ ଗୁଡ଼େଇ ହେଲା, ଘରକୁ ଯିବାକୁ ମନ ହେଲା। ସେହି ସମୟରେ କିନ୍ତୁ ପାଠ୍ୟ ପୁସ୍ତକ ଛାପା କାମ ଚାଲିଥାଏ। ପ୍ରେସ୍ରେ କେଉଁ କାମ ଚାଲିଥାଏ? ପାଠ୍ୟ ପୁସ୍ତକ ଛପା ହେବା କାମ ଚାଲିଥାଏ। ତ ସେତେବେଳେ କାମର ଭିଡ଼ ଥାଏ, ମାଲିକ ମନା କରୁଥାନ୍ତି, କିନ୍ତୁ ତଥାପି ସେ ଦିନକ ପରେ ଚାଲି ଆସିବେ କହି 2ଟା ବେଳେ ବସ୍ ଧରିଲେ, 5ଟା ବେଳେ ଆସି ଘରେ ପହଞ୍ଚିଗଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଛି। ସେ ଶୁଣିଲେ ଯେ ଖରାବେଳେ କୁଆଡ଼େ, ଠିକ୍ ଯେ ସମୟରେ ହେବ ବୋଧେ, ସେ 2ଟା ବେଳେ ଯେଉଁ ବସ୍ରେ ବସୁଥିଲେ, ସେଇ ସମୟରେ ହେବ ବୋଧେ, ସେ ଖରାବେଳେ ବାଡ଼ିରେ କ'ଣ କାମ କରୁ କରୁ ସେଠି ପଡ଼ିଗଲେ ତାଙ୍କ ବୋଉ। ତାଙ୍କୁ ଭାଇନା ଉଠେଇ ଆଣିକି ଘରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରିକି ଦେଖିଲେ ଲେଖକ ଯେ 103 ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ମୁଣ୍ଡରେ ପାଣି ପଟି ଦେଲେ, ପାଖରେ ବସି ଗୋଡ଼ ହାତ ଘଷିଦେଲେ। ତାତି ଟିକେ କମିଗଲା। କମିଗଲା ପରେ ସେ ବୋହୂମାନଙ୍କୁ ଡାକି ବରାଦ କଲେ, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲେ ଲେଖକ, ଟିକେ ଆଶ୍ୱସ୍ତ ହେଲେ। ଯାହା ହଉ, ମୋ ବୋଉ କଥା କହିଲାଣି, ପାଟି ଖୋଲିଲାଣି, ଜ୍ୱର ଟିକେ କମିଗଲାଣି। ଥରକୁ ଥର ବୋଉ ଜିଦ୍ କରିବାରୁ ମୁଁ ସେ ଶଯ୍ୟା ପାଖରେ ବସି ଖାଇଲି। ଲେଖକ ତାଙ୍କର ଆତ୍ମଜୀବନୀ ପୁସ୍ତକ, ସେ ନିଜେ କହୁଛନ୍ତି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ପ୍ରକୃତିସ୍ଥ ହେଲା ମାନେ ପୂର୍ବ ଅବସ୍ଥାକୁ, ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୋ ପାଖରେ ବସି ପିଠି ଆଉଁସି ଦେଉଛି। ହାତ ହଲେଇ ପାଖକୁ ଡାକିଲା। ତାଙ୍କ ମୁହଁ ପାଖକୁ ଲେଖକ ଘୁଞ୍ଚି ଆସିଲେ। ମୁଣ୍ଡରେ ହାତ ବୁଲଉ ବୁଲଉ ବୋଉ କାନ୍ଦି ପକାଇଲେ। ଖନେଇ ଖନେଇ କହିଲେ, ମୋ ଧନକୁ କିଏ ଆଣିଲାଟି? ତାମାନେ ସେତେ ପର୍ଯ୍ୟନ୍ତ ସେ ଜାଣିପାରୁନଥିଲେ ଯେ ଇଏ ଆସି ସାରିଲେଣି ବୋଲି ଲେଖକ। ତେଣୁ ପ୍ରକୃତିସ୍ଥ ହେଲା ପରେ ସେ କହିଲେ ଯେ ମୋ ଧନକୁ କିଏ ଆଣିଲାଟି? ସେ ତ ଯାଇଥିଲା, ଏବେ ତାର ଆସିବାର ନଥିଲା, ସେ କେମିତି ଆସିଲା? ଭଗବାନ ତାକୁ ନେଇ ଆସିଲେ ମୋ ଦେହ ଖରାପ କଥା ଶୁଣିକି। ବୋଉ କହୁଛନ୍ତି ଏ କଥା। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଯାହା ହଉ ଔଷଧ କାଟୁ କରିଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ଆଶଙ୍କା ବୋଇଲେ ଭୟ ଯେ କାଳେ ବୋଉ ଚାଲିଯିବ, ସେଇ ଭୟଟା ଆଉ ନାହିଁ। ତେଣୁ ପରଦିନ ସକାଳେ ସେ ଟିକେ ପ୍ରଫୁଲ୍ଲ ଦେଖାଗଲା, ଟିକେ ଆନନ୍ଦିତ, ଟିକେ ଖୁସି ହେଲା ଭଳିଆ ଲାଗିଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଡାକ୍ତର ଯେଉଁ କହିଛନ୍ତି ଆଉ ବର୍ତ୍ତମାନ କିଛି ଆଶଙ୍କା ନାହିଁ, ବୋଧେ ସେଇଟା ସତ ହେବ। ତେଣୁ ଟିକେ ଭଲ ଲାଗିଲା। ଦିନକ ପାଇଁ କହି ଆସି 3 ଦିନ ହେଇଗଲାଣି। ଦିନ ପରେ ଫେରି ଆସିବେ କହିକି ପ୍ରେସରୁ ଛୁଟି ନେଇକି ଆସିଥିଲେ। 3 ଦିନ ହେଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। କିନ୍ତୁ ଆଉ ଥରେ ମୋ ପିଠିରେ ହାତ ବୁଲେଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ରହିଯା, ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, ଏ ଗୀତଟି ଯେତେବେଳେ ଶ୍ରୀକୃଷ୍ଣ ମଥୁରାପୁରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, କଂସ ମାମୁର ଡାକରାରେ ଧନୁଯାତ୍ରା ଦେଖିବା ପାଇଁ ମଥୁରାପୁର ଯିବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେହି ସମୟରେ ଏ ଗୀତ ମାତା ଯଶୋଦାଙ୍କ ମୁଖରେ ଗାନ କରାଯାଇଥିଲା। ମାତା ଯଶୋଦା ବାହୁନୁଥିଲେ, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ବର୍ତ୍ତମାନ ଲେଖକଙ୍କ ବୋଉ ବୋଧେ ସେ ଜାଣିପାରୁଥିଲେ ତାଙ୍କର ଶେଷ ସମୟ ଆସିଗଲାଣି। ତେଣୁ ସେ ତାଙ୍କ ପୁଅକୁ କର୍ମକ୍ଷେତ୍ରକୁ ଫେରିଯିବା ପାଇଁ ଛାଡ଼ୁନଥିଲେ। ସେ କହୁଥିଲେ ଯେ ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ତାଙ୍କର ସେ ସ୍ନେହପୂର୍ଣ୍ଣ ଆଦେଶକୁ ଲେଖକ ଭାଙ୍ଗି ପାରିଲେନି। ପାଖରେ ବସି ରହିଲେ ଆଉ ସେବା କଲେ। ବିଛଣାରେ ମଳମୂତ୍ର ବୋଉ ଯେତେବେଳେ ତ୍ୟାଗ କରିଦେଲେ, ସାଙ୍ଗେ ସାଙ୍ଗେ ତାକୁ ସଫା କଲେ, ବିଛଣା ଲୁଗା ବଦଳେଇଲେ। ରାତିକୁ ଅବସ୍ଥା ପୁଣି ଖରାପ ହେଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯା, ଆଉ ଘର ଭିତରେ ସୁଖ ଲାଗୁନାହିଁ। ଦୁଆରକୁ ମାନେ ଦାଣ୍ଡ ପାଖକୁ, ଦାଣ୍ଡ ପାରିକୁ, ବାହାର ପାଖକୁ ଟିକେ ନେଇ ଚାଲ, ଘର ଭିତରେ ସୁଖ ଲାଗୁନି। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣି ଓ ସ୍ନେହରେ ସେ ଲେଖକଙ୍କୁ ଚାହିଁଲା। ବୋଉ ଚାହିଁଲେ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଛି, ଆଖି ବୁଜି ହେଇଗଲା, ବାସ୍ ସବୁ ଶେଷ। ଅର୍ଥାତ୍ ଲେଖକଙ୍କ ବୋଉ ସବୁଦିନ ପାଇଁ ଇହଧାମ ତ୍ୟାଗ କରି ଚାଲିଗଲେ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ଲେଖକ କହୁଛନ୍ତି, ମୋର ଏବେ ମଧ୍ୟ ଦୃଢ଼ ବିଶ୍ୱାସ ଅଛି ଯେ ମୋର ସବୁ କାର୍ଯ୍ୟରେ, ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରି କେହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ, ତାଙ୍କର ଶେଷ ସମୟରେ ଯେଉଁ ମୁଁ ତାଙ୍କ ପାଖରେ ରହିକି ସେବା କରିଥିଲି, ତାଙ୍କର ଯେଉଁ ଆଶୀର୍ବାଦ ମୋତେ ମିଳିଥିଲା, ସେଇ ଆଶୀର୍ବାଦ ମୋତେ ଆଜି ବି ମୋର ସବୁ କାର୍ଯ୍ୟରେ ପ୍ରେରଣା ଯୋଗାଉଛି, ଦେହରେ ବଳ, ମନରେ ଶକ୍ତି ଦେଉଛି। ସବୁ ସମୟରେ ମୋର ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା, ସବୁ ସମୟରେ ମୋତେ ଆଶ୍ୱାସନା ଦେଉଛି। ତାଙ୍କରି ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏସବୁ ଲେଖିପାରୁଛି। ଏପରିକି ଏଇସବୁ କଥା ବର୍ଣ୍ଣନା କଲାବେଳେ, ଲେଖିଲା ବେଳେ ମଧ୍ୟ ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ ମୋ ସହିତ ରହିଛି। ତାଙ୍କ ବୋଉ ବିଷୟରେ ସେ ଟିକିଏ ଏଠି ବର୍ଣ୍ଣନା କରିଛନ୍ତି। ତାଙ୍କ ବୋଉ ଥିଲେ ମଫସଲି ମଣିଷ, ପୂର୍ବ କାଳର ପୁରୁଣା କାଳିଆ ଲୋକ। ଅକ୍ଷର ମଡ଼ାଇ ନଥିଲେ, ଅର୍ଥାତ୍ ପାଠ ସେ ପଢ଼ିନଥିଲେ, କିନ୍ତୁ ସ୍ମରଣ ଶକ୍ତି ବୋଉଙ୍କର ଅତି ଅଧିକ ଥିଲା, ପ୍ରଖର ଥିଲା। ସେ ମନେ ରଖିପାରୁଥିଲେ, ସବୁ କଥା ବୁଝିପାରୁଥିଲେ। ଘରେ ପ୍ରାୟ ପ୍ରତ୍ୟେକ ଦିନ, ପ୍ରତ୍ୟହ, ପ୍ରତ୍ୟହ ବୋଇଲେ ପ୍ରତିଯୁକ୍ତ ଅହ, ଅହ ବୋଇଲେ ଦିନ, ପ୍ରତି ଅହ ପ୍ରତ୍ୟେକ ଦିନ କୌଣସି ନା କୌଣସି ପୁରାଣ ପାଠ ହେଉଥିଲା। ସବୁଦିନ ସେ ଆଗ୍ରହରେ ଶୁଣେ। କିଏ? ବୋଉ। ବରଂ ତାହାରି ବରାଦରେ ହିଁ ଭାଇ ପୁରାଣ ପାଠ କରନ୍ତି। ତାଙ୍କ ଭାଇନା ପୁରାଣ ପାଠ ଯେଉଁ କରନ୍ତି, ତାଙ୍କରି ବରାଦରେ, ବୋଉଙ୍କ ବରାଦରେ, ବୋଉ ଯେଉଁ ପୁରାଣ ପଢ଼ିବାକୁ କହନ୍ତି, ସେଇ ପୁରାଣ ଭାଇନା ପାଠ କରନ୍ତି। ଥରେ ମାତ୍ର ଶୁଣିଦେଲେ ସେ ସବୁ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ବାପା, ଭାଇ, କକେଇ ଏମାନେ ସମସ୍ତେ ବରଂ ବୁଝିପାରନ୍ତି ନାହିଁ। ଯେଉଁମାନେ ଶୁଣୁଥାନ୍ତି, ଅନ୍ୟମାନେ ବୁଝିପାରନ୍ତିନି, କିନ୍ତୁ ବୋଉ ଠିକ୍ ଭାବରେ ବୁଝି ଯାଇଥାଏ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ହୁଏ ଆଉ ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ତେଣୁ ତାଙ୍କ ବୋଉ ଯଦିଓ ସେ ପାଠ ଶିଖିନଥିଲେ, ପଢ଼ିନଥିଲେ, ଅକ୍ଷର ମଡ଼ାଇ ନଥିଲେ, ତଥାପି ମଧ୍ୟ ତାଙ୍କର ପ୍ରଖର ସ୍ମରଣ ଶକ୍ତି ବଳରେ ସେ ବୁଝିପାରୁଥିଲେ, ପାଠକୁ ବୁଝିପାରୁଥିଲେ। ଏସବୁ କଥା ତାଙ୍କ ବୋଉଙ୍କ ବିଷୟରେ ଲେଖକ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଭାଗଟି ଆମେ ଆଲୋଚନା କଲେ। ତୃତୀୟ ଭାଗରେ ଆମେ ଦେଖିବା ଲେଖକ କିପରି ଅନ୍ୟ ଲୋକମାନଙ୍କର ସେବା କରିଥିଲେ। ପ୍ରଥମ ଭାଗରେ ଆମେ ଦେଖିଲେ ସେ ବାପାଙ୍କ ସେବା କଲେ, ଦ୍ୱିତୀୟ ଭାଗରେ ଆମେ ଦେଖିଲେ ସେ ତାଙ୍କର ବୋଉଙ୍କର ସେବା କଲେ, ତୃତୀୟ ଭାଗରେ ଆମେ ଦେଖିବା ସେ କିପରି ଅନ୍ୟ ଲୋକମାନଙ୍କର ସେବା କରିଥିଲେ। ବୁଝିପାରିଲ କି ପିଲାମାନେ? ଆଜି ପାଇଁ ଏତିକି ରହୁଛି ପିଲାମାନେ।